Hello everyone, welcome to my YouTube channel Nandini Rekha real lifestyle. ଆଜି ଆମେ କୁଆଡ଼େ ଯାଉଛୁ ଆଉ ମୁଁ ଏଠି କ'ଣ କରୁଛି, ମୋ ପୁତୁରାକୁ କ'ଣ ପଚାରୁଛି? ଆକ୍ଚୁଆଲି ମୁଁ ତାକୁ ପଚାରୁଛି କି ଛୁଆ, ଆମେ କୁଆଡ଼େ ଯିବା? ସେ କହିଲା କି ମେଳା ଯିବା। ଆଉ ତା ଭଏସ୍ରୁ ତ ଆପଣ ଶୁଣିପାରୁଥିବେ, ପାଟିରେ ତାର ଲାଗୁଛି, ତଥାପି ହେଉଥିଲେ। ଏବେ ଆମେ ବାହାରି ଗଲେ ମେଳାକୁ। ଭିଣେଇ ଥିଲେ, ଦିଦି, ମୁଁ ଆଉ ରେଖା, ସମସ୍ତେ ଆମେ ଏକା ସହିତ ବାହାରିଗଲୁ। ସମସ୍ତେ ଆମେ ବାହାରିଗଲୁ। ଆଉ ଆପଣ କେଉଁ କେଉଁମାନେ ଯାଇକି ବୁଲି ଆସିଲେନି, କମେଣ୍ଟରେ କହିବେ। ଆଉ 26 ତାରିଖ ତ ଲାଷ୍ଟ ତାର ଥିଲା, 26 ପର୍ଯ୍ୟନ୍ତ। ଆମେ ଏଇଟା 25 ତାରିଖରେ ଯାଇଥିଲୁ। ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କରୁଛି। ଆଉ 25 ତାରିଖ ଯାଇଥିଲୁ ମେଳା ଆମେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଏକ୍ସପୋ ମେଳା, ପୂର୍ବରୁ ଯାଇନଥିଲି। ଫାଇନାଲି ଆମେ ଏବେ ପହଞ୍ଚିଗଲେ। କିନ୍ତୁ ଗୋଟେ କଥା କହିବି କି ମୁଁ ଭାବିଥିଲି ଯାହା ମେଳାର, ମାନେ ଏକ୍ସପେକ୍ଟେସନ୍ ତ ଯେତିକି ଥିଲା, ତାଠୁ କମ୍ ପାଇଲି ଦେଖିବା ପାଇଁ। ମାନେ ସବୁଠୁ ବଡ଼ ମେଳା, ୟା ପୂର୍ବରୁ କସ୍ମୋ ମେଳା ବି ବସିଥିଲା, ମୁଁ ଯାଇଥିଲି। ଆଉ ସେଥିରେ ସେଥିରେ ମଧ୍ୟ କସ୍ମୋ ମେଳାରେ ଯେତିକି ମୁଁ ଜିନିଷ ଦେଖିଥିଲି, ଏଇଟା ତା ଇଏରେ କିଛି ବି ନୁହଁ। ମାନେ ଖାଇବା ଜିନିଷରେ ବି ହଉ କି ଯାହାଥିରେ ବି ହଉ, ସେଥିରେ ତ ବହୁତ ବଡ଼ ବଡ଼ ଷ୍ଟଲ୍ ଲାଗିଥିଲା। କିନ୍ତୁ ଏଥିରେ କସ୍ମୋ ମେଳାର 50% ଜିନିଷ ବି ଆମେ ଏଠି ଦେଖିବା ପାଇଁ ପାଇଲୁନୁ। ମାନେ ସେଥିରେ ଯେଉଁ ହ୍ୟାଣ୍ଡଲୁମ୍ ଜିନିଷ ହଉ କି ଯାହା ବି ହଉ, ବହୁତ ସାରା ଷ୍ଟଲ୍ ଲାଗିଥିଲା, ସମ୍ବଲପୁରୀ କଲେକ୍ସନ୍। ଏଥିରେ ତା'ର 50% ଜିନିଷ ବି ମୋତେ ଦେଖିବା ପାଇଁ ମିଳିଲାନି। ବାକି ଅଧଘଣ୍ଟାରେ ବୁଲିବା ଆମର ସରିଗଲା। ଖାଇବା ତ ଛାଡ଼ନ୍ତୁ, ଏତେ ବି ଭଲ ନଥିଲା। ଆଉ କ'ଣ କହିବି, ଲାଷ୍ଟରେ ବାଏ ବାଏ, ଚାଲ।